ଯଦି ସବୁ ଭଲ ପାଇବା ବିବାହରେ ପରିଣତ ହେବାକୁ ବାଧ୍ୟ, ସେ ଭଲ ପାଇବା ଭଲ ପାଇବା ନୁହେଁ। କାହାକୁ ଭଲ ପାଇବା ଏକ ନିଜସ୍ୱ ଦୁର୍ବଳତା, କିନ୍ତୁ ବିବାହ କରିବାଟା ପରିବାରର ସମ୍ମତି ସହିତ ଜଡ଼ିତ। ସେଥିପାଇଁ ମୋର ଏ କବିତା ମୃଗତୃଷ୍ଣା। ଆମ୍ର ବକୁଳର ବାସ୍ନାରେ ବିଭୋର, କୋଇଲି ଲୁଚିକି ଗାଏ ସେ ଗୀତ, ପତ୍ର ଝଡ଼ା ଫାଙ୍କେ ବିଶାଳ ଆକାଶ, ଛାତି ଖୋଲି କରେ ନୀଳିମା ରାସ। ତୁମେ ଆସନ୍ତନି ଯୁଗନ୍ତ ବିସ୍ତାରି, ବସି ଗପ କରିବାକୁ ପ୍ରିୟେ, ଆମ ବଢ଼ିଲା ପିଲାଙ୍କ ଆଗେ, ହଁ କହିବାକୁ ଆମେ ଖୁବ୍ ଭଲ ପାଉଥିଲେ ଦିନେ। ମୁଁ ବସି ଦେଖନ୍ତି ମେଲାଣି ମାଗୁଛି ଆଜି ତୁମରି ରୂପରେ ବସନ୍ତର ଶେଷ ଛିଟା, ବୟସ ବତାସ ପରେ ପରେ ଅବା ନିଃସ୍ୱ ନଦୀର ପଠା, ଅଳସ ଆଖିରେ ତୁମ ମୟୂର ଚନ୍ଦ୍ରିକା, କୃଷ୍ଣଚୂଡ଼ା ଉଠେ ମତୁଆଲି ହସ, ଲାଗେ କିଛି ଫିକା ଫିକା। ଖୁବ୍ ଦିନ ପରେ ଆଜି ବି ଲାଗନ୍ତ ତୁମେ ଗୋଟେ ମୃଗତୃଷ୍ଣା, ଏବେ ବି ପୁଷ୍ପିତ ତୁମ ଚଲାପଥ ଧାରା ଶ୍ରାବଣର ବାସ୍ନା। ଧନ୍ୟବାଦ।